ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 31 ତାରିଖ, ଗୁରୁବାର। ଆଜି ଦିନ ଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବାକୁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ନମ୍ବର 1, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ବୈତରଣୀ। ତଳିଆ ଅଞ୍ଚଳରେ ପଶିଲା ପାଣି। ଯାଜପୁର ଓ ଭଦ୍ରକରେ ଅନେକ ବ୍ଲକରେ ବନ୍ୟା। ନମ୍ବର 2, ଆଖୁଆପଦାରେ ବିପଦ ସଂକେତ ପାର କଲା ବୈତରଣୀ। ଦଶରଥପୁର ବ୍ଲକକୁ ଘାରିଲା ବିପଦ। 4 ଦିନ ତଳେ ପାଣି ପଶିଥିଲା, ପୁଣି ଥରେ ପାଣି ଆସିବାରୁ ବଢିଲା ଚର୍ଚ୍ଚା। ନମ୍ବର 3, ଲଘୁଚାପ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଜାରି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ପାଣି। କାଲି ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା। ଅନ୍ୟ 17 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ନମ୍ବର 4, ଭାରତକୁ ଟ୍ୟାରିଫ, ପାକିସ୍ତାନ ସହ ଟ୍ରେଡ୍। ରାଷ୍ଟ୍ରପତି ଟ୍ରମ୍ପଙ୍କର ଅଜବ ବାଣିଜ୍ୟ ନୀତି। ଭାରତ ଉପରେ 25% ଶୁଳ୍କ ଲାଗୁ କରିବା ପରେ ପାକିସ୍ତାନ ସହ କଲା ତୈଳ ଚୁକ୍ତି। ପଡ଼ୋଶୀ ଦେଶ ବିଶାଳ ତୈଳ ଭଣ୍ଡାର କରିବ ଆମେରିକା। ନମ୍ବର 5, ହୀରାକୁଦ ଜଳଭଣ୍ଡାରରେ ଚାରୋଟି ଗେଟ୍ ବନ୍ଦ। ଏବେ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବାମ ପାର୍ଶ୍ୱରେ ପାଞ୍ଚଟି ଓ ଦକ୍ଷିଣ ପାର୍ଶ୍ୱରେ ତିନୋଟି ଗେଟ୍ ଖୋଲା। ନମ୍ବର 6, ଆଜି ଭବାନୀପାଟଣା ଜେଲରୁ ବାହାରିବେ ଆଇଏଏସ୍ ଧୀମାନ ଚକମା। 40 ଦିନ ଜେଲରେ ରହିବା ପରେ ଆଜି ଜାମିନରେ ବାହାରିବେ ଧୀମାନ। ନମ୍ବର 7, ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ମେ 1ରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ମାସ ବନ୍ଦ ରହିଥିଲା ଭିତରକନିକା। ବିରଳ ବଉଳା କୁମ୍ଭୀରଙ୍କର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିଲା। ଢେଙ୍କାନାଳ ହିନ୍ଦୋଳ ବନ୍ୟାଞ୍ଚଳର ବାଗଦିଆ ଗାଁରେ ପଶି ଆକ୍ରମଣ। 7 ମାଇଲ ଛକରେ ଶବ ରଖି ରାସ୍ତା ଅବରୋଧ। ଗୁରୁତର ମହିଳା ହିନ୍ଦୋଳ ମେଡିକାଲରେ ଭର୍ତ୍ତି। ନମ୍ବର 9, ଅଗଷ୍ଟ 2 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। 9 କୋଟି 70 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିବ 20,500 କୋଟି ଟଙ୍କା। ନମ୍ବର 10, ଆସିଲା ଖୁସି ଖବର। ଅଗଷ୍ଟ 9 ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଯୋଜନାର ତୃତୀୟ କିସ୍ତି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଅଗଷ୍ଟ 9 ତାରିଖରେ ଦିଆଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ସୂଚନା ଦେଇଛନ୍ତି। ଏହାସହ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରି ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କର ଆବେଦନ ଉପରେ ପୁଣି ସର୍ଭେ କରାଯାଇ ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବେ ସରକାର। ସୂଚନା ଥାଉ କି, ରାଜ୍ୟରେ ବିଜେପି ସରକାର ମହିଳାଙ୍କର ଆର୍ଥିକ ବିକାଶ ପାଇଁ ସୁଭଦ୍ରା ଯୋଜନା ଲାଗୁ କରୁଛନ୍ତି।